भूली दबा चेष्टा करू नको परोक्षर हो कि प्रत्यक्षर सब घटना रे मते इंगित करी कुआ चालुछ तो बाबा बहुत गुड़ दृष्टि तो स्त्री को सन्देही मन मन बहुत व्यस्त विव्रत कर दउछ सही पारनी की प्रतिवाद करी पारनी मु जानि छी प्रतिवाद रो सर उठेले घर दिना पार दिना टळमळ हो निरम रहे जो कष्ट जोता म छाती भीतर अनुभव होउछि ता भीतर मुक्ति बिना बाट मु किछि पाउनि ए परिस्थिति मु कोन करि पारबे रो भाई तबे मते खुआ ए परिस्थिति मु कोन करबे यदि मते छाड़ी घर छाड़ी चली जावा ପାଇଁ ଚିନ୍ତା କରୁଥା ସେଥିପାଇଁ ମୁଁ ତମକୁ ଅନୁମତି ଦେଇପାରିବି ଆଉ ଯଦି ମତେ ନିଜେ ଘର ଛାଡ଼ି ଚାଲିଛ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ଯଦି କହିବ ତମ ଖୁସି ଏଇ ମୁହୂର୍ତ୍ତରେ ତମ ହାତ ଧରି ମୁଁ ଆଉ କୁଆଡ଼େ ଚାଲିଛି ସେମିତି ଇଚ୍ଛା କଲେ କରିପାରିବି ଆରେ ଏଇଟା ତମ ଘର ଏଠି ତମ ବାପା ବୋଉ ପତ୍ନୀ ସମସ୍ତେ ଅଛନ୍ତି ତ ଏମାନଙ୍କୁ ଛାଡ଼ି ମୋ ସବୁ କୁଆଡ଼େ ଯିବ କେମିତି ସେମିତି ଇଚ୍ଛା କରିବ କେବେ କରିପାରିବି ତମେ ତ କହୁଛ କିଛି ବି କହୁନି ଖାଲି ଭାବୁଛି ଆମ ଭଲ ପାଇବାର ଗଭୀରତା କେତେ ସତରେ ରୂପ ତମ ଭଳି ବନ୍ଧୁଟିଏ ପାଇ ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ମୁଁ ତମ ଭଳି ବାନ୍ଧବଟିଏ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି ସତରେ ତମ ନାଁ ଯେମିତି ସଦା ତମେ ସେମିତି ସ୍ନେହ ଶ୍ରଦ୍ଧା ଅସରନ୍ତି ଭଲ ପାଇବାର ଭଣ୍ଡାରଟିଏ ତମ ସଦାର ବନ୍ଧନରେ ମୁଁ ଆଜି ବନ୍ଦୀ କାହିଁକି ମୋତେ ତମ ଭଲ ପାଉଛ ତମେ କ'ଣ ମୋତେ ଘୃଣା କରୁଛ କି ନାଇଁ ମୁଁ ଭଲ ପାଏ ତମକୁ ମୁଁ ବହୁତ ଭଲ ପାଏ ହେଲେ ମୋ ଭଲ ପାଇବାରେ କିଛି ସ୍ୱାର୍ଥ ଅଛି ମୋର ବି ସେମିତି କିଛି ସ୍ୱାର୍ଥ ଅଛି କି ସ୍ୱାର୍ଥ ଆଗେ ତମେ କୁହ ମୁଁ ତମର ଆଶ୍ରିତା ତମ ପରି ସାଥୀ ବିନା ମୋ ଜୀବନଟା ନିରର୍ଥକ ବାସ୍ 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 ଏ କଥା ଟିକେ ବନ୍ଦ କର ଆଚ୍ଛା ତମେ କ'ଣ କହୁଥିଲ ବେଙ୍ଗଲୁରୁ ଯିବ କ'ଣ ପାଇଁ ଯିବ କଥା କ'ଣ କି ଯେ ଶ୍ୱଶୁରଙ୍କ ଖାରାପ ଅରେଞ୍ଜ କରୁଛ ତାଙ୍କ ସେଠି ଗୋଟେ ଅଫିସ୍ ଅଛି ଆଜି ସନ୍ଧ୍ୟା ଭାଇଙ୍କର ସେ ବାହାରି ଯିବାକୁ ପଡ଼ିବ ସେଇ କଥା ତମକୁ ଡାକୁଥିଲି ଯେ ସନ୍ଧ୍ୟା ଆସି ପହଞ୍ଚିଗଲା ଅଯଥା ମସ୍ତ ବୁଲାଇ ଟିଭି କର ରୂପ ତମ ଅନୁପସ୍ଥିତିରେ ଏତେ ଦିନ ଏକୁଟିଆ ରହିବି କେମିତି କ'ଣ କରିବି କହିଲ ମୋତେ ପୁଣି ମୋ ପ୍ରଫେସନାଲ ଡ୍ୟୁଟି କରିବାକୁ ପଡ଼ିବ ସବୁ ବୁଝୁଛି ରୂପ ଘରେ ଯୋଉ ପରିସ୍ଥିତି ତମେ ଥିଲେ ମୋର କିଛି ଟେନସନ୍ ନଥିଲା ନିଜ ଖାଲି ଏକୁଟିଆ ଲାଗିବ ଖାଲି ଅସହାୟ ମନେ କରିବି ଚିନ୍ତା କରନି ତମ ଖ୍ୟାଲ ନେବା ପାଇଁ ମୁଁ ସମସ୍ତଙ୍କୁ ଜଳ ଜଳ କରି କହିଦେଇଛି ତଥାପି ମୋ ମାନେ ମନଟା ସବୁଦିନ ତମକୁ ଛୁରୀ ହବ ସଦା ଏଠୁ ଆସିବା ଦିନଠୁ ତମେ ଏକା କରି କୁଆଡ଼େ ମତେ ଯାଇନଥିଲ ଆଉ ଯଦି କେବେ ଯାଇଛ ଗୋଟାଏ ଦିନ ଗୋଟାଏ ରାତି ଏବେ କିନ୍ତୁ 15 ଦିନ 15 ରାତି ମୁଁ କ'ଣ କରିବି କିଛି ବି ଭାବି ପାରୁନି ସଦା ଗୋଟେ ପ୍ରସ୍ତାବ ଦେବି କ'ଣ କହୁନ ମୁଁ ତ କହୁଥିଲି କି ତମେ ମୋ ସହିତ ବେଙ୍ଗାଲୁରୁ ଚାଲ ତମ ମୁଣ୍ଡ ଖରାପ ନା କ'ଣ ହଁ ବାହା ହେଇନଥିଲେ କଥା ଅଲଗା ହେଇଥାନ୍ତା ଏବେ ବାହା ହେଇସାରିଲାଣି ଘରେ ତମ ପତ୍ନୀ ଅଛନ୍ତି ସହିତ ସମ୍ପର୍କ ଗ୍ରହଣ କରୁନାହାନ୍ତି ସନ୍ଦେହ କରୁଛନ୍ତି ଆଉ 15 ଦିନ ତମ ସହ ବେଙ୍ଗଲୁରୁ ଚାଲିଗଲେ କିଭଳିଆ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ କିଛି ଚିନ୍ତା କରିପାରୁଛ ନା ନାଇଁ ତାଛଡ଼ା ଅଙ୍କଲ ଆଣ୍ଟି ମୋତେ କ'ଣ ଭାବିବି କହିଲ ଆମେ ଫୋନରେ କଥା ହବା ହଁ ସବୁଦିନ ରାତିରେ ଫୋନରେ କଥା ହବା କିନ୍ତୁ ପରିସ୍ଥିତି ମୋତେ ମିଛ କହିବା ପାଇଁ ବାଧ୍ୟ କରିଥାଏ ତମ ଘରକୁ ଫେରି ଆସିଲା ପରେ ସବୁ ସତ କଥା ଜାଣି ମୋ ଉପରେ କେବେ ରାଗିବନି କଥା ଦିଅ ମୋତେ କେବେ ରାଗିବନି ମୋ ଉପରେ ତୁମେ ବାବା କଥା ଦେଲି କେବେ ବି ରାଗିବିନି ତମେ ଯଦି ଫେରିଲା ବେଳକୁ ମୁଁ ନଥିବି ଯଦି ମୁଁ ମରିଯାଇଥିବି
सुंदर